ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ବାତ୍ୟା ଓ ଫନି ମୁକାବିଲା ପାଇଁ 2 ହେଲିକପ୍ଟର ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଓଡ଼ିଶା ସରକାର। ସେହିପରି ଅତିରିକ୍ତ ଏନ୍ଡିଆର୍ଏଫ୍ ଟିମ୍ ଯୋଗାଇ ଦେବାକୁ କୁହାଯାଇଛି। ଏନେଇ କ୍ୟାବିନେଟ୍ ସଚିବଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ସେହିପରି ଜିଲ୍ଲାପାଳଙ୍କ ସହ ମୁଖ୍ୟ ଶାସନ ସଚିବ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମଧ୍ୟ ଆଲୋଚନା କରିଛନ୍ତି। ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲା ବାତ୍ୟା ଫନି ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆସନ୍ତା 2 ବର୍ଷା ହେବ। 3 ଫନି ଲ୍ୟାଣ୍ଡଫଲ୍ କରୁଥିବାରୁ ଉପକୂଳ ଏବଂ ତଳି ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଲୋକଙ୍କ ପାଇଁ ମାଗଣା ଖାଇବା, ବିଦ୍ୟୁତ୍ ଯୋଗାଣ ଏବଂ ପାନୀୟ ଜଳ ଯୋଗାଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଫନି ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ଫନି ମୁକାବିଲା ପାଇଁ ଆଗୁଆ ସହାୟତା ବାବଦରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ 340 କୋଟି ଟଙ୍କା ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ବା SDRF ସହାୟତା ପ୍ରଦାନ କରାଯାଇଛି। First of all, it is not called a super cyclone. It is a very severe, extremely severe cyclonic storm, Fani, jota ki amo course ku cross karibo. It will affect Puri, Jagatsingpur, Khurda, Kattak, Kendrapada, Jajpur, Bhadrak, Baleswar and Mayurbhanj before crossing over into ୱେଷ୍ଟ ବେଙ୍ଗଲ। କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରୁଛୁ ଯେ 2 ହେଲିକପ୍ଟର ଷ୍ଟେସନ୍ କରିବା ପାଇଁ ଓଡ଼ିଶାରେ, ଫର୍ ଏକ୍ସଟ୍ରା ଏୟାର୍ ଡ୍ରପିଂ ଇଫ୍ ଇଟ୍ ଇଜ୍ ରିକ୍ୱାର୍ଡ଼, ଏବଂ NDRF ବି ଆଡ଼ିସନାଲ୍ ଟିମ୍ସ ପଠାଇବା ପାଇଁ ଆମେ ଅନୁରୋଧ କରୁଛୁ, ଏବଂ ସେମାନେ କହିଛନ୍ତି ଯେ ତାକୁ ସେମାନେ ନିଶ୍ଚିତ ଭାବରେ ଇମ୍ପ୍ଲିମେଣ୍ଟ କରିବେ। ଆମେ 2 ଦିନ ସମ୍ପୂର୍ଣ୍ଣ ଭାବରେ ଆମ ଇଭାକୁଏସନ୍ କରିବୁ, ଏବଂ ସାଇକ୍ଲୋନ୍ ସେଲ୍ଟରରେ ଯେଉଁମାନେ କି ଭଲ୍ନରେବୁଲ୍ ପପୁଲେସନ୍ ଅଛନ୍ତି ସେ ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଇଭାକୁଏସନ୍ କରିବୁ, ଖାଦ୍ୟପେୟ ଏବଂ ସମସ୍ତ ବ୍ୟବସ୍ଥା କରିବୁ, ଏବଂ ଅଧିକ ଯଦି ଫୋର୍ସ ଦରକାର ପଡ଼େ ତାଙ୍କୁ ମଧ୍ୟ ଅଣାଯିବ। ବାତ୍ୟା ଫନି ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସଜାଗ। ସମୁଦ୍ରକୂଳ ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତି, ଚନ୍ଦ୍ରଭାଗା, ଅସ୍ତରଙ୍ଗ ଏବଂ କୃଷ୍ଣପ୍ରସାଦ ବସେବାସିନ୍ଦାଙ୍କୁ ଆବଶ୍ୟକ ସ୍ଥଳେ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା ହୋଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଓ ପ୍ରାଣୀଧନ ବିଭାଗକୁ ବିଶେଷ ଭାବରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବିଭାଗ, ଓଡ୍ରାଫ୍ଟ, NDRF, ଲାଇଫ୍ ଗାର୍ଡଙ୍କୁ ସଜାଗ ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେଥିପାଇଁ ଆମେ ମୁଁ ଅଲରେଡ଼ି ଏମର୍ଜେନ୍ସି ମିଟିଂ ଆ ଭିତରେ ଡାକିସାରିଛି ଅଲ୍ ଦି ଲାଇନ୍ ଡିପାର୍ଟମେଣ୍ଟସ୍, ସମସ୍ତଙ୍କୁ ଡାକିକି ନିର୍ଦ୍ଦେଶ ଦିଆଯାଇଛି। କାରଣ ସବୁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ହେଲ୍ଥଠୁ ଆରମ୍ଭ କରି R&B, RD, PHD, RWSS ସବୁ ଡିପାର୍ଟମେଣ୍ଟକୁ ସମସ୍ତେ ତାଙ୍କର ଆକ୍ସନ୍ ପ୍ଲାନ୍, କଣ୍ଟିଜେଣ୍ଟ ପ୍ଲାନ୍ ମୋତେ ଆଜି ରାତି 11 ସୁଦ୍ଧା କରିକି ଦେଉଛନ୍ତି ହାଉ ଟୁ କମ୍ବାଟ୍ ଦିସ୍ ସିଚୁଏସନ୍। ତା ଭିତରେ ଅଲ୍ ଦି BDOs, ତହସିଲଦାର ସମସ୍ତଙ୍କୁ ଆଲର୍ଟ କରାଯାଇଛି। 24x7 କଣ୍ଟ୍ରୋଲ ରୁମ୍ ଆଜିଠୁ ଆପଣଙ୍କର ଅପରେଟ୍ କରିବ। ସାମୁଦ୍ରିକ ଝଡ଼ ଫନିର ଗୋଟେ ବଡ଼ ପ୍ରଭାବ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଉପରେ ରହିବ। କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ବ୍ଲକ, ପୁରୀ ସଦର ବ୍ଲକର ପ୍ରସ୍ତୁତି କିଭଳି ଭାବରେ ରହିଛି ଆକୁ ମୁକାବିଲା କରିବା ପାଇଁ ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ସବିଶେଷ ଆଲୋଚନା କରିଛି। କିଭଳି ଭାବରେ 0 କାଜୁଆଲିଟି ହେବ, ଇଭାକୁଏସନ୍ ପ୍ରପର୍ଲି ହେବ, ରିଲିଫ୍ ରେଷ୍ଟୋରେସନ୍ କାମ କିଭଳି ଭାବରେ ହେବ, ସେଥିପାଇଁ ଆଡ଼ୁକେଟ୍ ପ୍ରଶାସନ ତରଫରୁ କ'ଣ ଆରେଞ୍ଜମେଣ୍ଟ ରହିଛି ସେ ସମ୍ପର୍କରେ ଜିଲ୍ଲାପାଳଙ୍କ ସହିତ ମୋର ଆଲୋଚନା ହୋଇଛି। ବାତ୍ୟା ଫନି ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ କେତେ ସଜାଗ, ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଙ୍କ ପାଖକୁ। ପ୍ରଦ୍ୟୁମ୍ନ, ଲୋକଙ୍କୁ କିଭଳି ଭାବରେ ବୁଝାଯାଉଛି, ସତର୍କ କରାଯାଉଛି ଏବଂ ସଚେତନ କରାଯାଉଛି, ଏବଂ ଲୋକମାନେ କିଭଳି ବୁଝୁଛନ୍ତି, ବିଶେଷ କରି ତଳି ଅଞ୍ଚଳ ଲୋକଙ୍କୁ କିଭଳି ଭାବରେ ସତର୍କ କରାଯାଉଛି ବା ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଇଛି? ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଯେହେତୁ ବାତ୍ୟାର ବିଶେଷ ପ୍ରଭାବ ରହିବ ପୁରୀ ଜିଲ୍ଲା ଉପରେ, ଏବଂ ପୁରୀ ଜିଲ୍ଲାରେ ଆପଣ ଜାଣିଥିବେ ଯେଉଁ ଯାହା ବର୍ତ୍ତମାନ ଶେଷ ସୂଚନା ରହିଛି ଯେ କୃଷ୍ଣପ୍ରସାଦର ଉଦୟପୁରରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ଏବଂ ପ୍ରାଥମିକ ଅବସ୍ଥାରେ ଆମେ ଜାଣିଥିଲୁ ଯେ ଚନ୍ଦ୍ରଭାଗା ଏବଂ ପରବର୍ତ୍ତୀ ସମୟରେ ଭଦ୍ରକ ଏବଂ ଯାହା ସୂଚନା ରହିଥିଲା ବାଲେଶ୍ୱର ଜିଲ୍ଲା, ଏବଂ ପରବର୍ତ୍ତୀ ସମୟରେ ଯାହା ଶେଷ ସୂଚନା ରହିଛି ସେ ଅନୁଯାୟୀ କୃଷ୍ଣପ୍ରସାଦ ବ୍ରହ୍ମଗିରି ଅଞ୍ଚଳରେ ତାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେଣୁ ବିଶେଷ କରି ଆମେ ଦେଖୁଛୁ ଯେ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏପଟେ ଗୋ
କୋପ ଏବଂ ଅସ୍ତରଙ୍ଗ କାକଟପୁର ଏସବୁ ଅଞ୍ଚଳ ଯାହା ପୁରା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଗୁଡ଼ିକ ରହିଛି, ଯେଉଁ ବ୍ଲକ ଗୁଡ଼ିକ ରହିଛି, ସେଠାରେ ପୁରାପୁରି ସୁରକ୍ଷା ବ୍ୟବସ୍ଥାକୁ ଏବଂ ଯେଉଁ ଏଭାକୁଏସନ୍ର କଥା ଉଠିଛି ବା ସ୍ଥାନାନ୍ତର କଥା ଉଠିଛି ତାକୁ ବିଶେଷ ଜୋର ଦିଆଯାଇଛି। ଏବଂ ଗତକାଲି ମଧ୍ୟ ଏ ପ୍ରକାର ସୂଚନା ଆସିବା ପରେ ଜନପ୍ରତିନିଧିମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଜନସାଧାରଣଙ୍କୁ ସହାୟତା କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ସହାୟତା କରିବା ପାଇଁ। ଏବଂ ଗତକାଲି ରାତିରେ ଗୋଟିଏ ଜରୁରୀ ବୈଠକ ମଧ୍ୟ ଜିଲ୍ଲାପାଳଙ୍କ ସହ ବ୍ରହ୍ମଗିରି ବିଧାୟକଙ୍କର ହୋଇଥିଲା ଏବଂ ଅନ୍ୟାନ୍ୟ ଯେତେ ଗୁଡ଼ିଏ ଲାଇନ୍ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କ ସହିତ ଆଲୋଚନା କରାଯାଇଥିଲା। ଏବଂ ବିଶେଷ କରି କିଭଳି ଭାବରେ କାର୍ଯ୍ୟ କରାଯିବ ତା ସେଥିପାଇଁ ପୁରାପୁରି ପ୍ଲାନ୍ ଚକ୍ଆଉଟ୍ କରାଯାଇଛି। ଏବଂ ଯାହା ସୂଚନା ରହିଛି ଯେ ଆସନ୍ତାକାଲିଠାରୁ ସମ୍ଭବତଃ ଯେଉଁ ଏଭାକୁଏସନ୍ର କାର୍ଯ୍ୟ ବା ସ୍ଥାନାନ୍ତର କାର୍ଯ୍ୟ ଆରମ୍ଭ ହେବ। ଏବଂ ତଳି ଅଞ୍ଚଳ କଥା ଯାହା କହୁଛନ୍ତି ଆପଣ ଜାଣିଥିବେ ଯେ ପୁରୀର ଯେଉଁ କୋଷ୍ଟଲାଇନ୍ ରହିଛି ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠାରେ ଅନେକ ମତ୍ସ୍ୟଜୀବୀମାନେ ରହିଥାନ୍ତି ଏବଂ ମତ୍ସ୍ୟଜୀବୀମାନେ ବିଭିନ୍ନ ବସ୍ତିରେ ରହିଥାନ୍ତି, ଯେମିତି ପେଟଙ୍କଟା ଧରନ୍ତୁ ଏବଂ ସେପଟେ ଚନ୍ଦ୍ରଭାଗା, କୋଣାର୍କ, ସେ ଅଞ୍ଚଳରେ ସମୁଦ୍ର କୂଳରେ ପୁରାପୁରି ରହିଛନ୍ତି ମତ୍ସ୍ୟଜୀବୀମାନେ ଏବଂ ନୋଳିଆମାନେ। ସେପରି ଭାବରେ ଏପଟେ ସାତପଡ଼ା ଏବଂ ଚିଲିକା ଅଞ୍ଚଳରେ ମଧ୍ୟ ପୁରାପୁରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି ଧୀବରମାନେ, ସେମାନଙ୍କୁ ପ୍ରାଥମିକ ଅବସ୍ଥାରେ ଏଭାକୁଏସନ୍ କରିବା ପାଇଁ ବା ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରାଯିବ। ସମ୍ଭବତଃ ଆସନ୍ତାକାଲିଠାରୁ ଆରମ୍ଭ କରାଯିବାର ସମ୍ଭାବନା ରହିଛି ଏବଂ ଆଜି ଅପରାହ୍ନ ପରେ ବର୍ଷାର ବେଗ ଏବଂ ପବନର ବେଗକୁ ଦେଖି ଏହା ଉପରେ ପଦକ୍ଷେପ ନିଆଯିବ। ଏବଂ ଯାହା ସୂଚନା ରହିଛି ଯେ ଯେଉଁ କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ପୁରୀ ଏହା ଉପରେ ବିଶେଷ ଗୁରୁତ୍ୱ ଦେଉଛି ଏହି ତିନିଟି ବ୍ଲକ ଉପରେ। ଏବଂ ସେ ଅଞ୍ଚଳରେ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳ ରହିଛି ସମଗ୍ର ଜିଲ୍ଲାରେ 179 ବାତ୍ୟା ଆଶ୍ରୟସ୍ଥଳ ରହିଛି, ସେ ସମଗ୍ର ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଖାଲି କରି ରଖାଯାଇଛି ଏବଂ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତା ଛଡ଼ା ମଧ୍ୟ ଯାହା ଜିଲ୍ଲାପାଳଙ୍କ ସୂଚନା ରହିଛି ଯେ ଏହିସବୁ ଅଞ୍ଚଳରେ ଯେତେ BDO ତହସିଲଦାର ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ସମସ୍ତଙ୍କ ଛୁଟିକୁ ବାତିଲ କରି ଦିଆଯାଇଛି ଏବଂ ସମସ୍ତଙ୍କୁ କୁହାଯାଇଛି ଯେ ଏମର୍ଜେନ୍ସି ସିଚୁଏସନ୍ ପାଇଁ ସେମାନେ ସମସ୍ତେ ପ୍ରସ୍ତୁତ ହୋଇ ରହିବା ପାଇଁ। ଏବଂ ବିଶେଷ କରି ଆମେ ପୁରୀ ଜିଲ୍ଲାପାଳ ଯେଉଁ ପ୍ରକାର ପୂର୍ବରୁ ମଧ୍ୟ ଅନୁରୋଧ କରିଥିଲେ ଯେ ପୁରୀ ପାଇଁ 3 ODRAF ଟିମ୍ ଏବଂ NDRF ଟିମ୍ ଦେବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ଏବଂ ତା ସହିତ ମଧ୍ୟ ପୁରୀର ଯେଉଁ ଡୋଳିଆମାନେ ଅଛନ୍ତି, ଲାଇଫ୍ଗାର୍ଡ଼ମାନେ ଅଛନ୍ତି, ସେମାନଙ୍କୁ ବିଶେଷ ଭାବେ ମଧ୍ୟ ଆଲର୍ଟ ରଖାଯାଇଛି କାରଣ ସେମାନେ ବିଶେଷ ଭାବରେ ସହାୟତା ପ୍ରଦାନ କରିଥାନ୍ତି ସମୁଦ୍ରକୂଳ ଅଞ୍ଚଳରେ। ଆମେ ପୁରାପୁରି ସମଗ୍ର ଅଞ୍ଚଳର ଚିତ୍ର ଦେଖିବାକୁ ଚାହିଁବୁ କିଭଳି ରହିଛି ବର୍ତ୍ତମାନ ସ୍ଥିତି। ଏବଂ ଆପଣ ଦେଖୁଥିବେ ଯେ ନାଲି ପତାକା ସବୁ ବିଭିନ୍ନ ସ୍ଥାନରେ ପୋତା ଯାଇଛି ଏବଂ ଲାଇଫ୍ ଗାର୍ଡ଼ମାନେ ମଧ୍ୟ ସମସ୍ତେ ମୁତୟନ ଅଛନ୍ତି ଏବଂ ସମୁଦ୍ର ଭିତରକୁ କାହାକୁ ଛଡ଼ାଯାଉ ନାହିଁ ଏବଂ ସମୁଦ୍ର ଭିତରେ ସ୍ନାନ କରିବାକୁ ବାରଣ କରାଯାଇଛି। ସକାଳର ସମୟ ରହିଛି ପୁରୀ ସମୁଦ୍ରକୂଳ ଅଞ୍ଚଳରେ ଏବଂ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ପୁରୀରେ ଅଛନ୍ତି କାରଣ ଗ୍ରୀଷ୍ମ ଅବକାଶରେ ପୁରୀକୁ ସମସ୍ତେ ଆସିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ ଦେଖୁଥିବେ ଯେ କୌଣସି ସ୍ଥାନରେ ସ୍ନାନ ପାଇଁ ସୁଯୋଗ ଦିଆଯାଉନାହିଁ ଏବଂ ଯେଉଁ ଲାଇଫ୍ଗାର୍ଡ଼ମାନେ ଅଛନ୍ତି, ନୋଳିଆମାନେ ଅଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି, ସେଠାରେ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ କୁହାଯାଇଛି ସେମାନେ କେହି ବି ସମୁଦ୍ର ସ୍ନାନ କରିବା ପାଇଁ ଯିବେ ନାହିଁ। ଏବଂ ଆଉ ଗୋଟିଏ କଥା ଆମେ ଦେଖିବାକୁ ଚାହିଁବୁ ଯେ ସମୁଦ୍ର ଅଞ୍ଚଳରେ ଏହି ସମୟରେ ସାଧାରଣତଃ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ଡଙ୍ଗା ନେଇକି ଯାଇଥାନ୍ତି, କିନ୍ତୁ ପ୍ରଶାସନ ସମସ୍ତଙ୍କୁ ବାରଣ କରିଛି ଏବଂ ସମସ୍ତଙ୍କୁ କୁହାଯାଇଛି ଯେ କୌଣସି ପରିସ୍ଥିତିରେ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବେ ନାହିଁ ଏବଂ ଗତକାଲି ଯେଉଁମାନେ ସବୁ ଯାଇଥିଲେ ସମସ୍ତଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ ପୁରାପୁରି ଚିତ୍ର କିଭଳି ରହିଛି ସମୁଦ୍ର କୂଳରେ ସ୍ନାନ ଉପରେ ବାରଣ ଏବଂ ପର୍ଯ୍ୟଟକ ଯେଉଁମାନେ ଅଛନ୍ତି ସେମାନେ କେବଳ ସମୁଦ୍ର କୂଳରେ ସମୟ ଅତିବାହିତ କରୁଛନ୍ତି। ଏବଂ ବିଶେଷ କରି ଆମେ ଯଦି କହିବା ଯେ ପୁରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଅନେକ ଗୁଡ଼ିଏ ହୋଟେଲ ରହିଛି, ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଅଛନ୍ତି ହୋଟେଲ ଗୁଡ଼ିକରେ, ସାଧାରଣତଃ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ଅବକାଶ ରହିଛି ସେମାନଙ୍କ ସଂଖ୍ୟା ମଧ୍ୟ ଅଧିକା ରହିଛି, କିନ୍ତୁ ସମସ୍ତଙ୍କୁ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ସମୁଦ୍ର ନିକଟରେ ସ୍ନାନ ଉପରେ ବାରଣ କରାଯିବା ସହ ସେମାନେ ନିଶ୍ଚିତ ଭାବେ ସୁରକ୍ଷା ନିଜକୁ କିଭଳି ଦେଇପାରିବେ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ସାମୁଦ୍ରିକ ଝଡ଼ ଫନିକୁ ନେଇ ଚନ୍ଦ୍ରଭାଗା ନୋଳିଆ ବସ୍ତିରେ ଆତଙ୍କ, ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଇଛି। ଆସନ୍ତାକାଲି ଏମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ। କୋଣାର୍କ NSC ର କାର୍ଯ୍ୟନିର୍ବାହୀ ଅଧିକାରୀ ନୋଳିଆ ବସ୍ତିରେ ପହଞ୍ଚି ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ବୁଝାଇଛନ୍ତି। ହୁଡ଼ୁହୁଡ଼ୁ ଭଳି ବାତ୍ୟାର ସମ୍ମୁଖୀନ ହୋଇଥିବା ଚନ୍ଦ୍ରଭାଗା ନୋଳିଆ ସାହି, ଆସୁଛି ମହାବାତ୍ୟା ପୁଣି ଫୋନି, ତାକୁ ନେଇ କେତେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ? ଆସନ୍ତୁ ପଚାରି ବୁଝିବା। 70% ବ୍ୟୟ ଅଛି, 70%, ଆଉ 30% ନକ ଏମିତି ଏମିତି ସେରିଛି, ଆସିବାରେ ଥିଲେ ଲୋକ ସେ ସ୍କୁଲ ପାଖ ହାଇସ୍କୁଲ ପାଖକୁ ଯିବାର ଅଛି ଲୋକ କହୁଛି। ବର୍ତ୍ତମାନ ଖାଲି 4 ଭିତରେ ଆସିବାର ଅଛି ବେତିଆ, ଏ ବେତିଆ ସକାଶରେ ନକ ବ୍ୟୟ ବେଶୀ ଲାଗିକରି ଅଛି, ସେ ବେତିଆରେ କିଛି ବେଶୀ ଆସିନି। ଏ ବେତିଆରେ ନକ କହୁଛି, ବେଶୀ ଲୋକ କହୁଛି, ଅଧିକ ଆସିବାର ଅଛି ବୋଲି କହୁଛି ଏ ବେତିଆରେ। କ'ଣ କରିବ ଗଭର୍ଣ୍ଣମେଣ୍ଟ କହିଲେ ନେଇକି ଯିବ ସେଇଠିକି, ନଥାଲେ ଏଇଠି ରହିବୁ। ଆସନ୍ତୁ ପଚାରି ବୁଝିବା। ଆମ ସହିତ ଅଛନ୍ତି କୋଣାର୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏ ଯେଉଁ ସମ୍ଭାବ୍ୟ ବାତ୍ୟା ଫନି ଆସୁଛି ତାକୁ ନେଇ କେତେ ସତର୍କ କରାଯାଇଛି? କାଲିଠାରୁ ବ୍ୟକ୍ତିଗତ ହିସାବରେ ତାଙ୍କୁ ବୁଝାଇ ଦେଉଛି
ଏଥର ସେମାନଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ମୁଁ ଦେଖିଲି, କାହିଁକି ମାନେ ଗତ ଥର ତିତିଲି ସମୟରେ ଆମେ ଯେତେବେଳେ ତାଙ୍କୁ ଇଭାକୁଏସନ୍ ପାଇଁ କହିଥିଲୁ ସେମାନେ ପ୍ରାୟ ଘୁଞ୍ଚି ନଥିଲେ, ବର୍ତ୍ତମାନ ସେମାନେ ଏବେ ଟିକେ ସତର୍କ ହୋଇଗଲେଣି। ଆଜି ସକାଳୁ ଆମେ ମାଇକ୍ ପ୍ରଚାର କରିସାରିଲୁଣି ଏବଂ ଏହା ମାନେ ଆହୁରି ଦୁଇ ଦିନ ପର୍ଯ୍ୟନ୍ତ କରିବୁ। ବାତ୍ୟା ଆଶ୍ରୟସ୍ଥଳୀ ଏଠି ଅଛି ଏବଂ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ମଧ୍ୟ ଆମେ ରେଡ଼ି କରିସାରିଲୁଣି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରଥମେ ଇଭାକୁଏସନ୍ ପ୍ଲାନ୍ ଯେଉଁଟା ଅଛି ଆମେ ସାଙ୍ଗେ ସାଙ୍ଗେ ଇଭାକୁଏସନ୍ କରିବା ପାଇଁ କାଲିଠୁ ପ୍ରସ୍ତୁତ ହେଉଛୁ। ଏବଂ ଏହା ଛଡ଼ା ଯେଉଁ ଏମାନେ ମତ୍ସ୍ୟଜୀବୀମାନଙ୍କୁ ଆମେ ଅଲରେଡ଼ି କହିସାରିଛୁ ଯେ ସମୁଦ୍ର ଭିତରକୁ ନଯିବା ପାଇଁ ସେମାନେ ସେଇଟା ମଧ୍ୟ ସତର୍କ ହୋଇଯାଇଛନ୍ତି। ଆଉ ଏଠିକାର ଯେଉଁମାନେ ବୃଦ୍ଧ ବୃଦ୍ଧା ଆଉ ଯେଉଁ ରୋଗୀ ଅଛନ୍ତି ତାଙ୍କର ଯୁବକ ସଂଘ ଆଉ ତାଙ୍କର ଯେଉଁମାନେ ଅଛନ୍ତି ପ୍ରେସିଡ଼େଣ୍ଟ ସେକ୍ରେଟେରୀମାନଙ୍କୁ ମୁଁ କହିସାରିଲିଣି, ସେମାନେ ଗୋଟେ ଲିଷ୍ଟ କରୁଛନ୍ତି। ତାହେଲେ କେତେ ଶୀଘ୍ର ଆମେ ଏଠୁ ତାଙ୍କୁ ସିଫ୍ଟ କରିବା ପାଇଁ ଆମର ପ୍ରଶାସନ ଚିନ୍ତା, ଏବଂ ଯେହେତୁ ଆମେ ତାଙ୍କୁ ଦୁଇ ଦିନ ତିନି ଦିନ ପୂର୍ବରୁ ଯେହେତୁ ସଚେତନ କରାଇଛୁ ସେମାନେ ମଧ୍ୟ ସଚେତନ ହୋଇଛନ୍ତି, ଏବଂ ଗାଁର ଯେଉଁ ଅଛନ୍ତି ମତ୍ସ୍ୟଜୀବୀ ସଂଘର ଯେତିକି ଯୁବକମାନେ ମଧ୍ୟ ତାଙ୍କର ସାହାଯ୍ୟ ନେଉଛୁ। ଆଶା କରୁଛି ଯେ ଆମେ ଯେପରି ତିତିଲି ଏବଂ ଫାଇଲିନ୍ଟାକୁ ହୁଡ଼ଗୁଡ଼କୁ କରିଥିଲୁ ଏ ବର୍ଷ ମଧ୍ୟ ଆମେ ଏଇ ବାତ୍ୟାର ଯେଉଁ ଆସୁଅଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ମାନେ ସତର୍କ ଦୃଷ୍ଟି ରଖି ଏମାନଙ୍କୁ ଆମେ ଠିକ୍ ଇଭାକୁଏଟ୍ କରିପାରିବୁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ସେଠାରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ରହିଛନ୍ତି। ଚିନ୍ମୟ, ଜାଣିବାକୁ ଚାହିଁବୁ କେଉଁଭଳି ଭାବରେ ବର୍ତ୍ତମାନ ଅପଡେଟ୍ ସୂଚନା ମିଳୁଛି ଏବଂ ଫନିର ଯେଉଁଭଳି ଭାବରେ କୁହାଯାଉଛି ଯେ ତିନି ତାରିଖରେ ଲ୍ୟାଣ୍ଡଫଲ୍ କରିବ, ଏ ନେଇ କି ବିସ୍ତୃତ ଭାବରେ କ'ଣ ସୂଚନା ମିଳୁଛି ଆପଣଙ୍କୁ? ଦେଖନ୍ତୁ ମଧୁସ୍ମିତା, ଗୋଟେ କଥା ସ୍ପଷ୍ଟ, ବର୍ତ୍ତମାନ ଯେଉଁ ସାମୁଦ୍ରିକ ଝଡ଼ ଥିଲା ତାହା ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛି। ପୁରୀରୁ ପାଖାପାଖି 700 କିଲୋମିଟରରୁ ଅଧିକରେ ପୁରୀରୁ ଅବସ୍ଥିତ ରହିଛି। ତେବେ ତାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ, ଯେତେବେଳେ ଲ୍ୟାଣ୍ଡଫଲ୍ ଆସି ଯେଉଁ ଆଇ ପଏଣ୍ଟ ଅଛି, ଆଇ ପଏଣ୍ଟ ସ୍ଥଳ ଭାଗରେ ମାଡ଼ ହେବ, ତାର ସ୍ଥିତି କେମିତି ରହିବ, ଓଡ଼ିଶାର ଉପକୂଳ ଅଞ୍ଚଳ ଯେଉଁ ରହିଛି ଉପକୂଳ ଅଞ୍ଚଳରେ ଏହାର ପ୍ରଭାବ କେମିତି ରହିବ, କେଉଁ କେଉଁ ଜିଲ୍ଲାଗୁଡ଼ିକ ସବୁ ଆଫେକ୍ଟେଡ୍ ହେବ ଏହି ସାମୁଦ୍ରିକ ଝଡ଼ ଫୋନି କାରଣରୁ, ସେ ନେଇ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିପାରିନି। କିନ୍ତୁ ଆମେ ସବିଶେଷ ଆଲୋଚନା କରିବା, ଆମ ସହିତ ଅଛନ୍ତି ପାଣିପାଗ ବିଜ୍ଞାନୀ ଶଶିକାନ୍ତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍ କ'ଣ କହିବେ, ସ୍ୱାଗତ କରୁଛି ପ୍ରଥମତଃ କାର୍ଯ୍ୟକ୍ରମକୁ। ତେବେ ଗୋଟେ କଥା ବଡ଼ ସ୍ପଷ୍ଟ ମାନେ ବଡ଼ କଥା ହେଉଛି କି ଓଡ଼ିଶାବାସୀଙ୍କ ନଜର ବର୍ତ୍ତମାନ ପାଣିପାଗ କେନ୍ଦ୍ର ଉପରେ ରହିଛି, କିଭଳି ଭାବେ ଯେଉଁ ଫନିର ଆତଙ୍କ ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଆଉ ଯେଉଁ ପୁରୀରୁ 700 କିଲୋମିଟର ଅଧିକରେ ଅଛି ବର୍ତ୍ତମାନ ଅବସ୍ଥିତ ଅଛି, ତାହାର ପ୍ରଭାବ କେମିତି ପଡ଼ିବ, ଆଉ ସ୍ଥଳଭାଗରେ ଯେଉଁ କୁହାଯାଉଛି ଓଡ଼ିଶାରେ ଆସି ମାଡ଼ ହେବ, ତେବେ ତାର ସ୍ଥିତି ବର୍ତ୍ତମାନ କ'ଣ ଅଛି? एक तो ये है कि हमारा IMD हर 3 घंटे में इसका अपडेट देता है, स्पेशली जब साइक्लोन होता है तो उसी SOP के तहत हमारा 3 घंटे में अपडेट हम देते हैं पब्लिक को, स्टेट गवर्नमेंट फंक्शनरीज को, डिजास्टर मैनेजर्स को, NDMA को और भी जितना सीनियर अथॉरिटीज़ हैं। तो उसी क्रम में जो हमारा रिसेंट ऑब्जर्वेशन है 2:30 बजे का रात का 1 तारीख का, उसके हिसाब से आपका ये 710 किलोमीटर पूरी से दूर है, लेकिन इसका स्पीड पिछले 6 घंटे में थोड़ा कम रहा है, 7 किलोमीटर प्रति घंटे की स्पीड से चला है। उसके पहले ये आपका 16 KMPS से भी चल रहा था, तो इसका स्पीड थोड़ा कम है, इसीलिए जो हमारा अभी का रिसेंट अपडेट है उसके हिसाब से ऐसा लगता है इसका लैंडफॉल 3 तारीख के आफ्टरनून में होने की संभावना है, इन बिटवीन आपका गोपालपुर और चांदबाली साउथ ऑफ पुरी। तो उसी क्रम में आपका जो एक्शंस की बात करें और अलर्ट की बात करें तो 2 तारीख को हमारा ऑरेंज वार्निंग दिया, ऑरेंज वार्निंग का मतलब होता है कि हमें रेडी रहना है, जैसे भी डिजास्टर मैनेजर बोलेंगे पब्लिक को उसी हिसाब से बिहेव करना होता है। तो जो डिस्ट्रिक्ट 2 तारीख के लिए खासतौर से, उनमें आपके जो साउथ कोस्टल के डिस्ट्रिक्ट हैं जैसे गजपति गंजाम है और उसमें खुर्दा इंक्लूडिंग भुवनेश्वर और ये पूरी, ये जो 4 डिस्ट्रिक्ट हैं ये, इसके अलावा ऐसा नहीं कि सिर्फ कोस्टल में इसका प्रभाव रहेगा, जो साउथ इंटीरियर के एडजोइनिंग डिस्ट्रिक्ट हैं 2 तारीख में जैसे रायगढ़ है, कंधमाल है, उनको भी हमने ऑरेंज जो कोड हमारा कलर कोड है उसको हमने दिया हुआ है। सर आउ गोटे कथा हूँ कि जमी कहला कि उपकूल ओडार जो जिला अच्छी से जिला गुड़िक अधिक मात्रा प्रभावित हो, सेमती कौन सी रेड अलर्ट दि जाए कि उपकूल अंचल को जिला गुड़िक नहीं, जैसे हम बोले 2 तारीख को तो हैवी टू वेरी हैवी रेनफॉल एक्सपेक्टेड है। और एक बात और बता दें कि जो लैंडफॉल के टाइम पे जो मैक्सिमम सस्टेंड विंड है, जो पवन है, उसकी स्पीड आपका काफ़ी ज़्यादा रहने की संभावना है। अभी का जो एनालिसिस उसमें 175 to 185 गस्टिंग टू 205 KMPH रहने की संभावना है, तो विंड काफ़ी ज़्यादा रहने की संभावना है एट द टाइम ऑफ लैंडफॉल। और
तीन तारीख को जो मेन जो जिसको जिसके लिए मेन एक्शन है वो तीन तारीख को आपको दिखता है, उसके लिए रेड वार्निंग हमारा है। उसके लिए बहुत सारे डिस्ट्रिक्ट हैं, जैसे आप देखेंगे गजपति, गंजाम, पुरी, खोरदा इंक्लूडिंग भुवनेश्वर, नयागढ़, कटक, जगत सिंहपुर, जाजपुर, भद्रक, केंद्रपड़ा, बालासोर, कंधमाल, और इसके अलावा जो एडजोइनिंग डिस्ट्रिक्ट हैं इंटीरियर के, जैसे रायगढ़ है, अनुगुल है, ढेंकानल है, किंगझर, मयूरभंज, इन सब में हैवी टू वेरी हैवी और एक दो जगह पे एक्सट्रीमली हैवी रेनफॉल भी होने की संभावना है। इसके अलावा इन सब डिस्ट्रिक्ट में आपका गेल विंड भी चल सकता है, जैसे हम बोलें गेल विंड 150 से 160 kmph गस्टिंग टू 170, ये आपका गंजाम, पुरी, जगत सिंहपुर, केंद्रापाड़ा, इन सब में आपका रहने की संभावना है। तो ये कुल मिला के जो सजेस्टेड एक्शंस हैं हमारी तरफ से, एक तो पोर्ट बार्निंग ऑलरेडी हमारा बहुत दिनों से ही चल रहा है, DW2 अभी चल रहा था, जैसे जैसे सिस्टम और नज़दीक आएगा तो इसको अपग्रेड करेंगे पोर्ट्स में, तो डेंजर जो हमारे सिग्नल्स होते हैं डेंजर देंगे, अभी डिस्टेंस बार्निंग सिग्नल नंबर 2 है, उसके बाद ही अपग्रेड हो जाएगा। और इसके अलावा आपका फिशरमैन का टोटल सस्पेंशन ऑन फिशिंग है, सी कंडीशन आपका